দেখুন ফ্রেন্ডসদের ড্রেসটা কি পেয়েছি। ফড়ি ফড়ি হয়ে যায়। এটা কেবল লাইনারটা নিজে তার আখি এমনি কণার টিকে দেখি লিবি
ଏଇଟା ପ୍ଲେନର୍ଟା ମୁଁ ତା'ର ଉପରେ ଜଷ୍ଟ ଟିକେ ଚୁଡ଼ିଟା ତ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କାଲି ଦେଖେଇ ଦେଇଥିଲି ରାତିରେ ଏଇଟା ଡ୍ରେସ୍ଟା ନା ଆକ୍ଚୁଆଲି ବ୍ଲାକ୍ କଲର୍ଟା ମୋତେ କେତେ ଚୁଡ଼ି ବ୍ଲାକ୍ କଲର୍ କଲି ପାଇଲିନି ରାତି ହେଇଗଲା ଏଇଟା ନେଭି ବ୍ଲୁ କଲର୍ ଚୁଡ଼ିଟା ନେଇ ଆସିଛି ଏମିତି କ'ଣ ସବୁ କରୁଛି ଅନଲାଇନ୍ ଏବେ ଫାଇନାଲି ଫ୍ରେଣ୍ଡ ସାଙ୍ଗ ହେବା ତାଲିକା ସରିଗଲା ଆଉ କ୍ୟାବ୍ ତା ଯେହେତୁ ବ୍ଲାକ୍ କଲର୍ ଡ୍ରେସ୍ଟା ମୁଁ ଗୋଟେ ବ୍ଲାକ୍ କଲର୍ ନେଇପାରିଲି ସେ ଆଣିଛି ତାକୁ ଲଗେଇଦେବି
ଗୋଡ଼ରେ ଏବେ ଅଲରେଡ଼ି ଲଗେଇ ସାରିଲିଣି, ଏବେ ହାତରେ ଲଗେଇବି। ସାରିଲା ନେଲ୍ ପଲିସ୍, ଦେଖନ୍ତୁ କେମିତି ଦେଖାହେଉଛି ବ୍ଲାକ୍ କଲର୍ଟା। ତା ମେହେନ୍ଦି ବି କାଲି ରାତିରେ ଆପଣମାନଙ୍କୁ ତ ମେନ୍ ଡିଜାଇନ୍ଟା ଦେଖିନଥିଲି, ଦେଖନ୍ତୁ ଏପଟେ ଆଗ ପଟଟା, ଏପଟ ଏପଟ ସାଇଡ଼ ଦେଖନ୍ତୁ ଲାଇଟ୍ ପଡ଼ିଯାଉଛି, ଦେଖାହେଉଥିବ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ ତା'ର ରହିଲା ତାକୁ ଖାଲି ମୁଣ୍ଡ ହେୟାର ଷ୍ଟାଇଲ୍ଟା କରିଦିଏ, ମୁଁ ତା'ର କ୍ଲିପ୍ ଗୁଡ଼ାକ ନେଇଆସି। କିନ୍ତୁ ଫ୍ରେଣ୍ଡସ୍, ତା'ର ହେୟାର କ୍ଲିପ୍ଟା କେମିତି ହେଇଛି, ଆଜି ତା ମୁଣ୍ଡଟା ବି ସଫା କରିଦେଇଥିଲି। ଟୋଟାଲି କୁଣ୍ଡେଇ ହେଉନି, ସଫା କରିଦେଇଥିଲି, ସେଥିପାଇଁ ମୁଁ କ୍ଲିପ୍ କରିବ କେମିତି କୁଣ୍ଡେଇକି କ୍ଲିପ୍ଟା ହେବାକୁ କହୁଛି। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ତା'ର ଡ୍ରେସ୍ ଦେଇଥିଲା ଭ୍ୟାନିଟା, ଏମିତି ସେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହୋଇକି। ଆଉ ମୁଁ ତାକୁ ପକାଇ ଦେଉଛି ଏବେ, ମୋତେ କହିବେ କମେଣ୍ଟରେ ଜଣାଇବେ ଯେ କେମିତି ହେଇଛି ମୋ ଝିଅର ଗେଟଅପ୍ଟି, ଆଜି କୁମାର ପୂର୍ଣ୍ଣିମା ଲୁକ୍ଟା ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ, ତା ଡ୍ରେସ୍, ତା'ର ମେକଅପ୍ ସବୁ। ମୁଁ ତ ଏପର୍ଯ୍ୟନ୍ତ କିଛି ବି ଲଗେଇନି, ଝିଅଟି ଗଲେ ଲଗେଇବି। ଏବେ ଏଇଠି ବ୍ଲଗ୍ଟିକୁ ବନ୍ଦ କରୁଛି ଫ୍ରେଣ୍ଡସ୍ ମାନେ, ରହିଲି, ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ବାଏ।